ତ ମା ପୁଅ ଆଜି ଆମେ ପଶିଥିଲୁ ବଣ ଭିତରକୁ। ବଣ ନୁହଁ, ଏଇଟା ଆମ ବିଲକୁ ଯିବା ରାସ୍ତା। ଆମ ପୁଅର ତ ବହୁତ ଇଚ୍ଛା ବୁଲିବାକୁ, ଖାଲି ଇସ୍ ଅନେଇ ଦେଉଛି, ଖାଲି କହିବ ମୁଁ ବୁଲିବି। ତ ଯାଉଛୁ ଆମେ ଆମ ବାଡ଼ି ପାଖକୁ। ବାଡ଼ି ଦେଖାଗଲାଣି। ତ ଆମ ଗାଡ଼ି ଗଲାନି, ତ ଆମେ ସେଥିପାଇଁ ଆମେ ଚାଲି ଚାଲି ଯାଇଥିଲୁ। ବାବାର ତ ବହୁତ ଇଚ୍ଛା, ଖାଲି ଏମିତିଆ ଜାଗା ହବ ସେ ବୁଲିବ। କେତେ ଖୁସି! ହସି ଦିଅ ଟିକେ, ହସି ଦିଅ ଟିକେ। ତ ଫାଇନାଲି ଆସି ପହଞ୍ଚି ଯାଇଥିଲୁ ଆମ ବାଡ଼ିରେ। ସବୁ ମୂଳା ଗୁଡ଼ା ଗୋରୁ ଖାଇ ଯାଇଛନ୍ତି, ଅଧା ଅଧା ଖାଇ ଦେଇକି ରଖିଦେଇଛନ୍ତି। ଦେଖ, ଏରି ଭିତରେ ରଖିଦେଲେ ନା? ଦେଖିବା ଅଛି ନା ନାଇଁ, ଦେଖିବା। ଏଇ ଆମେ ରଖିଥିଲୁ ମୂଳା, ସେଦିନ ରଖିକି ଯାଇଥିଲୁ ସବୁ, ତ ସେଗୁଡ଼ା ଅଛି ସବୁ। ବାବା, ପୂରେଇକି ନେଇଯିବା ସବୁ। ତ ଏଗୁଡ଼ା ସବୁ ଆମେ ପୂରେଇକି ନେଇଯାଉଛୁ। ସେଦିନ ରଖିକି ଯାଇଥିଲୁ ଭିତରେ, କାରଣ ବାହାରେ ସବୁ ଖାଇଯାଉଛନ୍ତି ଗୋରୁ ଗାଈ ନା ଗଲା। ହଉ, ଠିକ୍ ଅଛି, ଠିକ୍ ଅଛି। ହୁଁ, ଆହୁରି ଗୋଟେ ଅଛି, ଆହୁରି ଗୋଟେ ଅଛି, ଆଣ, ରଖିଦିଅ ଏଥିରେ। ବାସ୍, ଆମର ଗୋଟେ ଝୁଲା ମୂଳା ହେଇଗଲା। ତ ଆମର ମୂଳା କଲେକ୍ସନ୍ କରିଦେଲୁ, ତାପରେ ଆମେ ଯାଉଛୁ ଘରକୁ। ତାପରେ ପଳେଇ ଆସିଥିଲୁ ଆମେ ଘରକୁ। ଆଉ ବାବା ତ କହିବେ ମୁଁ ଚାଲିକି ଯିବି, ମୋତେ କେହି ଧରିକି ନେବା ଦରକାର ନାହିଁ, ମୁଁ ମୋର ଚାଲିକି ଯିବି। ତାକୁ ଏମିତି ଖୋଲା ଜାଗାରେ ହିଁ ତାକୁ ଭଲ। ତା ଗାଡ଼ିରେ ଟଙ୍ଗେଇ ଦେଇଥିଲୁ ମୂଳା ବ୍ୟାଗ୍। ଆମ ବାବା ଆସୁଛି, ଶୀଘ୍ର ଆସ, ଯିବା ଗାଧେଇବା। ତାପରେ ଚାଲୁ ଆମେ ଘରକୁ।